ନମସ୍କାର, ରଞ୍ଜିତାର ପାଶରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଦୀପାବଳି ଦିନର ଭିଡ଼ିଓ ଦେଖିଥିବେ ନା, ସେଥିରେ ମୁଁ ବର୍ଫି ଆଉ ଲଡ଼ୁ ବନେଇଥିଲି। ଆଜି ଦେଖନ୍ତୁ, ବର୍ଫିର ରେସିପି ମୁଁ ଏଠି ଦେଉଛି, କିନ୍ତୁ ଏଇ ସର୍ଟସ୍ ଭିଡ଼ିଓରେ ସେଗୁଡ଼ାକ ଆପଣ ଜାଣିପାରିବେନି। ତଥାପି ମୁଁ ସର୍ଟସ୍ ଆପଣମାନେ ପସନ୍ଦ କରୁଛନ୍ତି, ସେଥିପାଇଁ ଭିଡ଼ିଓଟି ଦେଉଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ଲଙ୍ଗ୍ ରେସିପି ଆଣିକି ଆସିବି। ଆଉ ଆଜି ଯେଉଁ ରେସିପି ବନେଇବା, ଏଇଟା ହେଉଛି ଗୋଟେ ବେସନର ବର୍ଫି। ଏଥିପାଇଁ ଯେତିକି ବେସନ ଦରକାର, ସେତିକି ଆପଣ ବାଦାମ ଗୁଣ୍ଡ, ସେତିକି ଆମର ନଡ଼ିଆ କୋରା। ବାଦାମକୁ ଟିକେ ହାଲକା ଭାଜିକି ତା ଚୋପା ଛଡ଼େଇକି ଗୁଣ୍ଡ କରିଦେବେ। ପ୍ରଥମେ ଆପଣ କଢ଼େଇକୁ ଗରମ କରିଦେଇକି ସେଥିରେ ବେସନକୁ ଟିକେ ତେଲ କିମ୍ବା ଘିଅରେ ଭଲ ଭାବରେ ଭାଜିଦେବେ। ତା ଉପରେ ବାଦାମ ଗୁଣ୍ଡ ଭଜା ହେଇଗଲା ପରେ ତା ଉପରେ ନଡ଼ିଆ କୋରା ଏବଂ ଚିନି କିମ୍ବା ମିଶ୍ରି ଯାହା ବି ଗୁଣ୍ଡ କରିକି ସେଥିରେ ଦେଇଦେବେ। ମିଲ୍କ ପାଉଡ଼ର ଗୋଟେ କପ୍ ଦେଇଦେବେ। ଅଳେଇଚ, ଲବଙ୍ଗ ଗୁଣ୍ଡ ଦେଇକି ଟିକେ କ୍ଷୀର ପକାଇ ଦେଇକି ତାକୁ ପାଗ କରିଦେବେ। ପାଗ ହେଇଗଲା ପରେ ଗୋଟେ ଥାଳିରେ ଆପଣ ଘିଅ କିମ୍ବା ତେଲ ଦେଇକି ତାକୁ ସବୁ ଯେତିକି ପାଗ ହେଇଯାଇଥିବ, ତାକୁ ସବୁ ଢାଳି ଦେଇକି, ତାକୁ ସାଇଜ୍ କରିଦେଇକି ଟିକେ ଟିକେ କାଟିଦେବେ ଆଉ ଟିକେ ଥଣ୍ଡା ତାପରେ ଖାଇବେ।